ଆଜି ଆସନ୍ତୁ ବନେଇବା ପିଆଜ ଟମାଟୋ ଚକୁଳି। ତ ସେଥିପାଇଁ ନେଇଛି ମୁଁ ଅଳ୍ପ ସୋଦୁଅ, ତା ସହିତ ପିଆଜ, ଟମାଟୋ, ଗାଜର ଆଉ ଭୃସଙ୍ଗ ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା ଦୁଇଟା ନେଇଛି। ଯଦି ଆପଣ ଚାହିଁବେ ଆଳୁ ବି ପକାଇ ପାରିବେ। ତ ଏବେ ପରିବାକୁ ସବୁ ଧୋଇଦେବା ଭଲରେ। ତ ଏବେ ଦେଖନ୍ତୁ, ଧୋଇ ଦେଇଛି। ତାପରେ ପରିବାକୁ ସବୁ ଛୋଟ ଛୋଟ ପିସ୍ କରିକି ଏବେ କାଟିଦେବା। ତ ଯଦି ପିଠଉଟା ଟିକେ ବାସି ହେଇଯାଇଥିବ, ତାହେଲେ ବେଶୀ ଟେଷ୍ଟ ଲାଗିବ ଏମିତି ଚକୁଳି ବନେଇବା ପାଇଁ। ତ ମୋର 2 ଦିନର ହେଇଯାଇଥିଲା ସୋଦୁଅ, ସେଥିପାଇଁ ତାକୁ ଏମିତି ଚକୁଳି ପିଠା କରିଦିଏ ବୋଲି ଭାବିଥିଲି। ତ ସେଥିପାଇଁ ପରିବା ସବୁ ଛୋଟ ଛୋଟ ପିସ୍ କରିକି ଏବେ କାଟି ଦେଉଛି। ଏବେ ଦେଖନ୍ତୁ, ପିଆଜ ଟମାଟୋ କାଟି ସାରିଲା ପରେ ଏବେ ଧନିଆ ପତ୍ର କାଟୁଛି। ତାପରେ କଞ୍ଚା ଲଙ୍କା ବି, ଭୃସଙ୍ଗ ପତ୍ର ଏମିତି ଛଡ଼େଇକି ବି ତାକୁ ଟିକେ ଛୋଟ ଛୋଟ ପିସ୍ କରିକି କାଟିଦେବେ। ଏବେ କଞ୍ଚା ଲଙ୍କାକୁ କାଟିଦେବା। ଦେଖନ୍ତୁ, ଏବେ କଞ୍ଚା ଲଙ୍କା ଛୋଟ ଛୋଟ ପିସ୍ କରିକି ଏମିତି କାଟିଦେବେ। ଯଦି ଛୋଟ ଛୁଆ ଖାଇବେ, ତାହେଲେ ଗୋଟା କଞ୍ଚା ଲଙ୍କା ପକାଇଦେବେ ସେଇଥିରେ, ନହେଲେ ରାଗ ହେଇଯିବ ଯଦି ଛୋଟ ଛୁଆମାନେ ଖାଇପାରିବେନି। ତ ଏବେ ଗ୍ରେଟ୍ କରିଦେଉଛି ମୁଁ ଗାଜରକୁ। ଯେହେତୁ ମୋ ପାଖରେ ଛୋଟ ଗ୍ରେଟର୍ ନାହିଁ, ବଡ଼ ଗ୍ରେଟର୍ରେ କେମିତି ଛୋଟ ଛୋଟ ପିସ୍ ସବୁ କରିଦେଇଛି। ଏବେ ସୋଦୁଅରେ ଲୁଣ ପକାଇଦେବା ସ୍ୱାଦ ଅନୁସାରେ। ତାପରେ ଯଦି ବି ବେଶୀ ବହଳିଆ ହେଇଥିବ, ତାହେଲେ ଟିକେ ଅଳ୍ପ ପାଣି ଦେଇକି ତାକୁ ଏମିତି ଗୋଳି ଦେବେ। ତାପରେ ଏବେ ଦେଖନ୍ତୁ, ପରିବା ସବୁ କାଟିକି ରଖିଦେଇଛି। ଏବେ ଚକୁଳି ପିଠା ବନେଇବି। ଏବେ ରିଫାଇନ୍ ତେଲ ମୁଁ ନେଇଛି। ସୋରିଷ ତେଲ ଯଦି ପକାଇବେ, ଟେଷ୍ଟ ଆହୁରି ଭଲ ଲାଗିବ। ତ ମୋ ପାଖରେ ସୋରିଷ ତେଲ ଶେଷ ହେଇଯାଇଛି, ସେଥିପାଇଁ ରିଫାଇନ୍ ତେଲ ମୁଁ ନେଇଯାଇଛି। ଏବେ ଦେଖନ୍ତୁ, ଏତିକି ବହଳା କଲେ ଚକୁଳିଟା ଭଲ ଆସିବ। ନହେଲେ ବେଶୀ ପତଳା ହେଇଗଲେ ଉଠିବନି ଚକୁଳି, କି ବେଶୀ ମୋଟା ହେଲେ ବି ଟିକେ ଭଲ ଲାଗିବନି। ତ ସେଥିପାଇଁ ଏତିକି ନେଇଛି ମୁଁ। ଏବେ ପିଆଜ, ଟମାଟୋ, ଧନିଆ ପତ୍ର, ଗାଜର, କଞ୍ଚା ଲଙ୍କା ସବୁ ଏଥିରେ ପକାଇଦେବା। ଆପଣ ଚାହିଁବେ ଯଦି ଗୋଟା ଲଙ୍କା ବି ଆଉ ଉପରେ ଦେବେ, ବେଶୀ ଟେଷ୍ଟ ଲାଗିବ ଖାଇଲା ବେଳେ। ଦେଖନ୍ତୁ, ଏବେ ତାପରେ ଏମିତି ଦେଇ ସାରିଲା ପରେ ତା ଉପରେ ଆଉ ଟିକେ ତେଲ ବୁଲେଇଦେବା, ନହେଲେ ଚକୁଳିଟା ଉଠିଲା ବେଳକୁ ଟିକେ ଅସୁବିଧା ହେବ। ତ ସେଥିପାଇଁ ଆଉ ଟିକେ ତେଲ ବୁଲେଇ ଦେଉଛି। ଯେଉଁମାନେ ତେଲ କମ୍ ଖାଉଥିବେ, ସେମାନେ ତେଲ ବି କମ୍ ଟିକେ ପକାଇବେ। ଦେଖନ୍ତୁ, ଏବେ ଚକୁଳି ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏବେ ପିଆଜ ଟମାଟୋ ଚକୁଳି ପୁରା ରେଡ଼ି। ତ ଏମିତି ଘରେ ବନେଇକି ନିହାତି ଟ୍ରାଏ କରନ୍ତୁ। ରଖୁଛି, ଜୟ ଜଗନ୍ନାଥ।